ବସୁଧା ଯୋଜନାରେ ମହାଦୁର୍ନୀତିର ଛାଟ। ମୟୂରଭଞ୍ଜ ଜିଲ୍ଲା ସଠିଲ ପଞ୍ଚାୟତ ବାହାନଡ଼ା ଗ୍ରାମରୁ ଆସିଛି ଦୁର୍ନୀତିର ଅଭିଯୋଗ। ବାହାନଡ଼ା ଗ୍ରାମରେ 81,29,000 ବ୍ୟୟ ଅଟକଳରେ ନିର୍ମାଣ ହୋଇଛି ପ୍ରକଳ୍ପ। ବର୍ଷେ 5 ମାସ ହେଲା କାମ ବି ସରିଲାଣି, ମାତ୍ର ଏଯାଏଁ ବିଶୁଦ୍ଧ ପାନୀୟ ଜଳ ପାଇଲେନି ଗ୍ରାମବାସୀ। ଏପରିକି ଘରକୁ ଘର ସଂଯୋଗ କରିଥିବା ପାଇପ୍ଲାଇନ୍ରେ ଅତି ନିମ୍ନମାନର ଷ୍ଟାଣ୍ଡ ପାଇପ୍ ବ୍ୟବହାର କରାଯାଇଛି। ନଡ଼ା ଗ୍ରାମରେ 30ରୁ ଉର୍ଦ୍ଧ ପରିବାରଙ୍କ ପାଇଁ ପାନୀୟ ଜଳ ସୁବିଧା କହିଲେ କେବଳ ଗୋଟିଏ ମାତ୍ର ନଳକୂପ, ଆଉ ନଳକୂପରୁ ବାହାରୁଛି ଗୋଳିଆ ପାଣି। ପାଣି ଆମର ଖୁଣ୍ଟ ପୋତି ଦେଇଛନ୍ତି, ପାଣି ଆସୁନି ଆମର, ତ ସେଠି ରହିଛି ଆଉ କିସ କରିବା। ଖୁଣ୍ଟ ଯେତେ ଦିନରୁ ପାଣି ପାଇପ୍ ବସେଇଛନ୍ତି ସେତେ ଦିନରୁ ପାଣି ଆମର ଆସୁନି। ସରକାରକୁ ଆମେ ଏଇଟା କହୁଛେ ଯେ ଆମର ଖାଲି ତ କହିଦେଉଛନ୍ତି ନବୀନ ସରକାର ଆମକୁ ପାଣି ଦଉଛନ୍ତି ବୋଲି, କିନ୍ତୁ ପାଣି ତ ଆମ ଘର ପହଞ୍ଚୁନି। ପାଣିର ସମସ୍ୟା, ସେ ତ ଖୁଣ୍ଟି ଗାଡ଼ି ଦେଇଗଲା, ଖୁଣ୍ଟି ଗାଡ଼ି ଦେଇଗଲାକୁ ପାଣି ବାହାରୁନି, ଆଉ ପାଇପ୍ ସେ ଖୁଣ୍ଟି ଉଠେଇ ଦେଇ ପାଇପ୍ କି ଶୋଇଦେଲା, ସୁରେ ସୁରେ ପାଣି ବାହାରୁଛୁ ସେଇଟାରେ ପଡ଼ୁନି, ଆଉ ପାଣି ତ ନାହିଁ ସେଟା ଆସୁନି, ଖାଲି ତ ସେମିତି ପାଇପ୍ ଶୋଇ ଦେଇ ନାହିଁ, ହଇରାଣ ହେଉଛି ଆମେ। ପାଣି ଟାଙ୍କିରେ ପାଣି ଆସିନି, ତ ଆମ ଉପରକୁ ପାଣି ପାଇପ୍ ତଳେ ପୋତି ଦେଇଛନ୍ତି, ପୁରା ଉପରେ ରହିନେ ସିନା ଯାହା ବାହାରତା ଯାହା କରତା ବାହାରୁ ବି ନାହିଁ। ସେଟା ବଡ଼ସାହି ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମାନ ସ୍ଥିତି। ପାଣି ଟାଙ୍କି ନିର୍ମାଣ ହୋଇଛି ଏବଂ ଲୋକମାନେ ଏହାର ସୁବିଧା ଉଠାଉଥିବା କେବଳ କାଗଜପତ୍ରରେ ଚାଲିଛି, କିନ୍ତୁ ବାସ୍ତବରେ ଚିତ୍ର ଅଲଗା। ସେପଟେ ବଡ଼ସାହି ବ୍ଲକର 3ଟି ପଞ୍ଚାୟତରେ ମଧ୍ୟ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ମିଳୁନି ପାନୀୟ ଜଳ, ଫଳରେ କୂଅ ଏବଂ ପୋଖରୀ ଭଳି ଜଳ ଉତ୍ସ ଉପରେ ନିର୍ଭର କରିବାକୁ ବାଧ୍ୟ ଗ୍ରାମବାସୀ। ତେବେ ଯୋଜନା ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାଣି ଅସୁବିଧା ହେଉଛି, ଏଇ ପାଣି କରିଦେଉଛନ୍ତି, ଦେଖିଲାକୁ ପାଣି ପହଞ୍ଚୁନି, ଆଉ ପାଣି ଯେ କୂଅର ଆମର ଗୋଟେ କୂଅ ଥିଲା ସରକାରୀ କୂଅ, ତାକୁ ପାଣି ଆମେ ପିଉଥିଲେ, ଯେହେତୁ ବର୍ତ୍ତମାନ କରିଦେଲେ ଯେ ଆମେ ଘର ପାଖରେ ପାଣି ମିଳିବା କଥା, ଘର ପାଣି ଆସିଲାକୁ ଖୁଣ୍ଟ ଠିଆ କରିଦେଉଛନ୍ତି, ପାଣି ନାହିଁ। ପାଣି ଅସୁବିଧା କ'ଣ ଅଛି, ଆମ ପାଣି କି ସେଇ ଟ୍ୟୁବୱେଲ୍ ଯେ ଅଛି ଟ୍ୟୁବୱେଲ୍ ସବୁବେଳକୁ ଥର ଖରାପ ହେଉଛୁ, ସେ କେଦିନ ପାଣି ଆସୁଛୁ କେଦିନ ନାହିଁ, ପାଇପ୍ରେ ତ ଦେଇଛି ଖୁଣ୍ଟି ଗାଡ଼ିକି ତାର ପାଣି ଆସୁନାହାନ୍ତି, ଆଉ ଟିକେ ଟିକେ ସେ ପାଇପ୍ ଖୁଣ୍ଟିକେ ଭାଙ୍ଗି ଦେଇଛି, ଯଦି ଠୁପେ ଠୁପେ ପାଣି ଆସୁଛୁ, ସେଇ ପାଣିରେ ଯାହା ଘଣ୍ଟେ ଦୁଇ ଘଣ୍ଟା ଆସେ ସେଇ ଗାଈ କାରବାର ବେଲା ବାସନ ଧୁଆ ହୁଏ, ନାହିଁ ନା ସେଇ ପୋଖରୀ ପାଣି ବ୍ୟବହାର କରାଯାଏ, ପୋଖରୀ ତ ଅବର୍ଜ୍ୟ ହେଇଛି ଯାହା ସେଇ ପାଣି ବି ଗାଧୋଇବାର ହୁଏ। ଇଏ ମୟୂରଭଞ୍ଜ ଜିଲ୍ଲାର ବେତନଟି ବ୍ଲକର ସଠିଲ ପଞ୍ଚାୟତ ବାହାନଡ଼ା ଗ୍ରାମର ଲୋକମାନଙ୍କର ପାନୀୟ ଜଳର ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବାହାନଡ଼ାରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।